Let him pass. मत लगुच व्हील चेयर के ठीक है ठीक हवाक चाहूँ चलने को चाहूँ निज गोड़े आग भाई हवाक चाहूँ तो जमा व्यस्त है हाँ किसी टाइम लगुच कितु तु निज गोड़े ठिया निज गोड़े दौड़ कि जाने से के तु सेमती नेगेटिव चिंता करना तू जल्दी ठीक है जीव माम, डैड, मोटी के एक रोई बोको चाहूँ ठीक अच्छे बेटा तते बेड उपरे बसिया भी मु तते सहाय्य करुछे ना डैड एतिके तो मु निजे करि परिबे हो ठीक अच्छे तो अबे रेस ने आमे आसुछ ठोधारे हस छाती तले कोह एक मिति खुशी झरी जाए लुह इठी
ପ୍ରଜାପତି କର କ୍ଷମା କରିବ ଠାକୁରେ, ହେଲେ ମୋତେ ଏବେ ଏଇଟା କରିବାକୁ ପଡ଼ିବ ମୋ ଲାଡ଼ଲିର ଖୁସି ପାଇଁ। କାହିଁକି ନା ଏବେ ମୋତେ ନା ତୁମ ଉପରେ ଭରସା ଅଛି ନା ସେ ଇତିଶ୍ରୀ ଉପରେ ଭରସା ଅଛି। ଆଉ ଏମିତିରେ ବି ମୋ ଲାଡ଼ଲି ଠାରୁ ବେଷ୍ଟ ଆଉ କେହି ବି ହେଇପାରିବେନି। ସେ ଇତିଶ୍ରୀକୁ ମୋ ଲାଡ଼ଲି ଠାରୁ ବେଶୀ ଭଲ ସ୍ୱାମୀ ମିଳିପାରିବନି। ସେ ଆଦିତ୍ୟକୁ ତ ମୁଁ ଅଟକେଇ ପାରିଲିନି, ହେଲେ ଏବେ ମୁଁ ଯାହା ବି ଇତି ସହ କରିବି ତାପରେ ସେ ଆଦିତ୍ୟ ନିଜେ ହିଁ ଏ ବାହାଘରରୁ ପଛ ଘୁଞ୍ଚା ଦେବ। କାହିଁକିନା ଏବେ ସେ ବିଚାରି ଇତି ସହ ଯାହା ବି ହେବାକୁ ଯାଉଛି ତାପରେ ସେ କାହାର ବି ବୋହୂ ହେବା ଅବସ୍ଥାରେ ନଥିବ। ପବିତ୍ରା, ତୋ ଝିଅର ଆଉ ତୋର ଖୁସି ବାସ୍ ଆଉ କିଛି ସମୟ ପାଇନି, ୟା ପରେ ଜୀବନ ସାରା ମା ଝିଅ ଖାଲି କାନ୍ଦିବ। ଚାଲ ସମସ୍ତେ, ହଳଦୀ ବିଧି ଆରମ୍ଭ କରିବା ସମୟ ହେଇଗଲାଣି। ହଁ, ଆରେ କିଏ ଯେ ହଳଦୀଟା ନେଇଆସ, ଯାଅ। ମୁଁ ଯାଉଛି, ମୋ ଡମ୍ବୁର ପାଇଁ ମୁଁ ହଳଦୀ ନେଇ ଆସିବି।
ଆସନ୍ତୁ ସମସ୍ତେ ହଳଦୀ ଲଗେଇବା। ତୁ ଖାଲି ଦେଖି ଯାଇତି, ଇଏ ହଳଦୀ ତୋ ସୌନ୍ଦର୍ଯ୍ୟ ବଢ଼େଇବନି, ବରବାଦ କରିଦେବ। ଆଦିତ୍ୟ ଆଉ ଆରଫ କ'ଣ, କେଉଁ ପୁଅ ବି ତୋ ମୁହଁ ଦେଖିବାକୁ ପସନ୍ଦ କରିବନି।
खूब जल्दी तोर यही अवस्था हवा इति चल आउ डेरी करिबानी हलदी काम आरंभ करिबा आगो तो मो लाडली रो कर्म हबो मु जाउची मो लाडली पई हल्दी नै कैसिबि नाई मामा एबे खेलो नाई दीदी के हलदी लगाओ ଦେଖ ଏବେ ତମର ନଣନ୍ଦ ଏବେ ତମର ଭାଉଜ ହବାକୁ ଯାଉଛନ୍ତି ମାମା ମୋତେ ଛାଡ଼ ଖେଳିବାକୁ ଯିବି ଛାଡ଼ ମାମା ମୋତେ ଛାଡ଼ ଖେଳିବାକୁ ଯିବି ଛାଡ଼ अरे मामा कुआडे जाऊ मो कथा टिके शुणु